ଆସିଲା ଆଉ ଏକ ଓପିନିୟନ ପୋଲ ସର୍ଭେ କହୁଛି ଲୋକସଭା ନିର୍ବାଚନରେ ଓଡ଼ିଶାରେ ଆଗରେ ବିଜେପି ନ୍ୟୁଜ୍ ଏକ୍ସର ସର୍ଭେରେ ଲୋକସଭାରେ ବିଜେପିକୁ 14 ବିଜେଡିକୁ 7 ସାରା ଦେଶରେ ମୋଦି ହାୱା ମୋଦି ଗ୍ୟାରେଣ୍ଟିର ବଡ଼ ସମର୍ଥନ 25 ବର୍ଷର ସରକାରର ନେତୃତ୍ୱକୁ ନେଇ ପ୍ରଶ୍ନ ବଢ଼ୁଛନ୍ତି ମୋଦି ଖସୁଛନ୍ତି ନବୀନ ପୂର୍ବ ଓପିନିୟନ ପୋଲରେ ବି ଆସିଥିଲା ସମାନ ଟ୍ରେଣ୍ଡ ନ୍ୟୁଜ୍ ଏକ୍ସର ଓପିନିୟନ ପୋଲରେ ବିଜେପି ଆଗରେ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିକୁ 14 ଆସନ ମିଳିବ ବୋଲି ଆକଳନ କରିଛି ନ୍ୟୁଜ୍ ଏକ୍ସ ବିଜେଡିକୁ 7 ଆସନ ମିଳୁଥିବା ବେଳେ କଂଗ୍ରେସ ଲୋକସଭାରେ ଖାତା ଖୋଲିପାରିବନି ବୋଲି ସର୍ଭେ କହୁଛି ଗୋଟିଏ ପରେ ଗୋଟିଏ ଓପିନିୟନ ପୋଲରେ ବିଜେପି ଓଡ଼ିଶାରେ ଆଗରେ ଥିବାରୁ ଉତ୍ସାହିତ ଅଛି ଗେରୁଆ କ୍ୟାମ୍ପ କେବେ ବି ବିଜୁ ଜନତା ଦଳ କୌଣସି ସର୍ଭେରେ 2 ପୋଜିସନକୁ ଆସିନଥିଲା ଆମେ ନିକଟରେ ଅନେକ ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟର ସର୍ଭେରେ ଭାରତୀୟ ଜନତା ପାର୍ଟି 1 ଦଳ ହେଉଛି ବିଜୁ ଜନତା ଦଳ 2 ଦଳ ହେଉଛି ଓଡ଼ିଶାର ଲୋକମତ ପୁରା ସ୍ପଷ୍ଟ ଅଛି ଭାରତୀୟ ଜନତା ପାର୍ଟିର ସରକାର ହେବ ବିଜୁ ଜନତା ଦଳ ସରକାର ଶାସନରୁ ହଟିବ 2019 ଲୋକସଭା ନିର୍ବାଚନରେ ବିଜେଡି ପାଇଥିଲା 12 ଆସନ ବିଜେପି ଖାତାକୁ ଯାଇଥିଲା 8 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିଥିଲା ତେବେ ଏହା ଭିତରେ 25 ବର୍ଷର ସରକାର ବିରୋଧରେ ବଢୁଛି ସରକାରୀ ବିରୋଧୀ ହାୱା ଯେଉଁଥିପାଇଁ ବିଭିନ୍ନ ଓପିନିୟନ ପୋଲ ଓ ସର୍ଭେରେ ବିଜେପିକୁ ଅଧିକ ଆସନ ମିଳୁଥିବାର ପୂର୍ବାନୁମାନ କରିଛି ଅନେକ ସଂସ୍ଥା ଏଇ ଯେମିତି ପାଣ୍ଡିଆନଙ୍କ ରାଜ୍ୟର ଲୋକପ୍ରିୟ ଚ୍ୟାନେଲ ପୁଥିଆ ଥାଲାଇ ମୁରାଇର ଓପିନିୟନ ପୋଲରେ ବିଜେପି ଖାତାକୁ ଯାଇଥିଲା 20 ଲୋକସଭା ଆସନ ବିଜେଡିକୁ ମିଳିଥିଲା ମାତ୍ର 1 ଆସନ 1 କୋଟିରୁ ଅଧିକ ସବସ୍କ୍ରାଇବର ଥିବା ତାମିଲ ଚ୍ୟାନେଲ ପୁଥିଆ ଥାଲାଇ ମୁରାଇ କରିଥିବା ସର୍ଭେରେ ବିଜେପିକୁ 54.90% ଭୋଟ ମିଳୁଥିବା ବେଳେ ବିଜେଡିର ଭୋଟ ହାର ମାତ୍ର 19.35 ଥିଲା ବିଶିଷ୍ଟ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଗତ ସପ୍ତାହରେ କହିଥିଲେ ଓଡ଼ିଶାର ଲୋକସଭା ଲଢ଼େଇରେ ବିଜେପି ନମ୍ବର 1 ଦଳ ହେବ ଜନମତ ସର୍ଭେ ହେଇଛି ସେଥିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିକୁ ସମସ୍ତେ ଅଗ୍ରାଧିକାର ଦେଇଛନ୍ତି ଏବଂ ସେ ତୃତୀୟ ଥର ଆସିବେ ଏହା ଗୋଟେ ନିଶ୍ଚିତ ହେଇଯାଇଛି ଗତ ଥର ଅପେକ୍ଷା ସେ ଅଧିକ ସାଂସଦ ଲୋକସଭାରେ ପାଇବେ ଏହା ମଧ୍ୟ ନିଶ୍ଚିତ ହେଇଯାଇଛି ପୂର୍ବରୁ ଟାଇମ୍ସ ନାଓ ଓ ଇଣ୍ଡିଆ ଟୁଡେରେ ସର୍ଭେରେ ମଧ୍ୟ ବିଜେପି ବଢୁଥିବା ଓ ବିଜେଡି ଖସୁଥିବାର ଆକଳନ କରିଥିଲେ ଇଣ୍ଡିଆ ଟୁଡେ ବୁଡ୍ ଅଫ୍ ଦ ନେସନ ସର୍ଭେରେ ନବୀନଙ୍କ ଲୋକପ୍ରିୟତା କମୁଥିବାର ତଥ୍ୟ ଆସିଥିଲା ସାମ୍ନାକୁ ସାରା ଦେଶରେ ନିଜ ରାଜ୍ୟରେ ନବୀନ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ଲୋକପ୍ରିୟତା 1.5 ବର୍ଷରେ 25% ହ୍ରାସ ପାଇଛି 2022 ଅଗଷ୍ଟରେ ନବୀନଙ୍କ ଲୋକପ୍ରିୟତା 78% ଥିଲା ଏବେ ଖସି ଆସିଛି 53%କୁ ସେପଟେ ABPC ଭୋଟରର ସର୍ଭେ କହୁଛି ଦେଶର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭିତରେ ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ ମୋଦି ସିଧାସଳଖ ପ୍ରଧାନମନ୍ତ୍ରୀ ପଦ ପାଇଁ ଭୋଟ ହେଲେ ଓଡ଼ିଶାର 75% ଲୋକ ମୋଦିଙ୍କୁ ଭୋଟ ଦେବେ ବୋଲି ସର୍ଭେରେ ଉଲ୍ଲେଖ ଥିଲା ନବୀନଙ୍କ ଲୋକପ୍ରିୟତା କମିବା ଓ ମୋଦିଙ୍କ ସୁନାମି ନେଇ ବିଭିନ୍ନ ସର୍ଭେକୁ ନେଇ ବିଜେଡି ଶିବିରରେ ବଢୁଛି ଚିନ୍ତା ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ